କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ତୃତୀୟ ପାଳିର 100 ଦିନ ପୂର୍ତ୍ତି ଏବଂ ଆମ ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଜେପି ସରକାରର 100 ଦିନ ପୂର୍ତ୍ତି ହୋଇଛି। ଏ ଅବସରରେ ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ବିଧାନସଭାକୁ ଯିବାର ମଧ୍ୟ 100 ଦିନ ପୂର୍ତ୍ତି ହୋଇଛି। ଏହି 100 ଦିନ ମଧ୍ୟରେ ନିଜ ନିର୍ବାଚନ ମଣ୍ଡଳୀରେ କରାଯାଇଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବିଧାୟକ ଦୁର୍ଗାଚରଣ ତନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଶ୍ରୀ ତନ୍ତି ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଜମିଜମା ସମସ୍ୟା, ମୌଳିକ ସୁବିଧା ଯଥା ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦିର ସୁବ୍ୟବସ୍ଥା ସହିତ କିଛି ଅଞ୍ଚଳର ସାମଗ୍ରିକ ବିକାଶ ସମ୍ପର୍କରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗକୁ ନେଇ ଆସନ୍ତା ଦିନରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ଶ୍ରୀ ତନ୍ତି ପ୍ରତିଶ୍ରୁତି ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଦଳର ପାନପୋଷ ମଣ୍ଡଳ ସଭାନେତ୍ରୀ ଲତିକା ପଟ୍ଟନାୟକ, ଯୁବନେତା ସୁବ୍ରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏ ଅବସରରେ ସାମ୍ବାଦିକମାନଙ୍କ ଦ୍ୱାରା ପଚରାଯାଇଥିବା ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବେ ବୋଲି କହିଛନ୍ତି ଶ୍ରୀ ତନ୍ତି। ଚାଲିଛି, ତାକୁ ମଧ୍ୟ ଆମେ ଲେଖିଛୁ ଆକୁ ଲାଗୁ କରିବା ପାଇଁ। ଆଉ ବହୁତ ଜଲ୍ଦି ମୁଁ ଇଡିପିଏଡକୁ ମଧ୍ୟ ଯାଇଥିଲି, ଯେତେବେଳେ ଭେଟିଥିଲି, ଏଇ ସେମ୍ ଜିନିଷ ତାକୁ କହିଥିଲି, ଏଇଟା ଲାଗୁ ପାଉନାହାନ୍ତି ସେମାନେ। ତ ସେମାନେ କହିଲେ